ଏଇ ନୂଆ ଗ୍ରୁପ୍ଟା ଯେତେବେଳେ କ୍ରିଏଟ୍ ହେଇକି ବହୁତ ଜଲ୍ଦି ଏତେ ଜଣ ଲେଡ଼ିଜ୍ ତା ଦେହରେ ଜଏନ୍ କରିପାରିଛନ୍ତି ଆଉ ସବୁବେଳେ ମୋର ତ ସବୁବେଳେ ପ୍ରଚେଷ୍ଟା ଯେ କେମିତି ଓଡ଼ିଆ ଭାଷା ଆଗକୁ ଯିବ ବୋଲିକି ଆଜ୍ ଏ ଷ୍ଟୋରି ଟେଲର ସବୁବେଳେ ମୁଁ ସେୟା କରେ ତ ସେଥିପାଇଁ ବହୁତ ମାନେ ଗର୍ବିତ ଯେ ଏମିତି ଗୋଟେ ଗୋଟେ ଗ୍ରୁପ୍ ତିଆରି ହେବ ଯେଉଁଥିରେ ଆମେ ଆମ କଲଚର୍ ଆମର ସବୁକିଛିକୁ ଆଗକୁ ନେବା ପାଇଁକି ସେଇଥିପାଇଁ ଆମେ ଆଜି ଗୋଟେ ପ୍ରଥମ ଗୋଟେ ଶୁଭ ଦିନରେ ଗୋଟେ ଆମେ ଏକାଠି ହେଇଛୁ ଯେ ଗ୍ରୁପ୍ଟା ବହୁତ ଆଗକୁ ଯାଉ ବୋଲି ମାର୍ଚ୍ଚ 17 ତାରିଖରେ ଆମେ ରିସେଣ୍ଟଲି ନୂଆ ଫେସବୁକ୍ କମ୍ୟୁନିଟି ଗ୍ରୁପ୍ ଗୋଟେ ଷ୍ଟାର୍ଟ କରିଥିଲୁ ଯେଉଁଠିକି ଆଜିକା ଡେଟ୍ରେ ଆମେ 5000 ୱୁମେନ୍ ଓଡ଼ିଆ ୱୁମେନ୍ ଆମେ ଏକତ୍ରିତ କରିପାରିଛୁ ଅଲ୍ ଓଭର୍ ଦ ୱାର୍ଲଡ ସବୁ ଓଡ଼ିଆ ଲେଡ଼ିଜ୍ମାନେ ଏଇଠି ଆମର ମେଜର କାମ ହେଲା ଆମେ ଆମର ଓଡ଼ିଆ ସଂସ୍କୃତି ଆମର ଟ୍ରେଡିସନ୍ କଲଚର୍ ପରମ୍ପରା ଆଉ ରୋଷେଇବାସ ହ୍ୟାଣ୍ଡିକ୍ରାଫ୍ଟ ହସ୍ତତନ୍ତ ଏସବୁକୁ ଆମେ ପ୍ରମୋଟ୍ କରୁଛୁ ଡେଭଲପ୍ କରୁଛୁ ଆମ ଗ୍ରୁପ୍ରେ ବହୁତ ସାରା ୱୁମେନ୍ ଅଣ୍ଟରପ୍ରେନର୍ସମାନେ ଅଛନ୍ତି ସେଲର୍ସମାନେ ଅଛନ୍ତି ଯେଉଁମାନେ କି ଯେଉଁମାନଙ୍କୁ ଆମେ ହେଲ୍ପ କରୁଛୁ ଗ୍ରୋ କରିବା ପାଇଁ ଡେଭଲପ୍ କରିବା ପାଇଁ ଆଜିକା ଏଇ ପ୍ରୋଗ୍ରାମ୍ର ମେନ୍ ମୋଟୋ ହେଲା କିଛିଟା ଲେଡ଼ିଜ୍ମାନଙ୍କୁ ନେଇକି ଆମେ ଆମ କଲଚର୍କୁ କେମିତି ଶୋକେସ୍ କରିପାରିବୁ ସମସ୍ତେ ତ ଗୋଟେ ଛୋଟ ଫ୍ୟାମିଲି ମିଟ୍ଅପ୍ଟେ କରିଛୁ ପଣା ସଂକ୍ରାନ୍ତି ଆମର ପଣା ଆମେ ସବୁ ପିଇ ସାରିଲେଣି ସବୁ ପର୍ବପର୍ବାଣୀରେ ମିଟ୍ଅପ୍ ହେବା ଆସନ୍ତା ଏବେ ରଜ ଆସୁଛି ରଜରେ ବି ଆମେ ମିଟ୍ଅପ୍ କରିବୁ ଦେନ୍ ଆମର ଆନୁଆଲ୍ ମିଟ୍ ବି ହେଉଛି ଗେଟ୍ ଟୁଗେଦର ସେଇଠି ବି ଆମେ କରିବୁ ଆପଣ ସମସ୍ତଙ୍କୁ ଆମେ ଡାକିବୁ